ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ବନ୍ଧୁ, ଏମିତି କିଏ ଅଛି କି ଯିଏ ଭୁଲ କରିନଥିବ କେବେ ଜୀବନରେ? ହୁଏତ ନା। ମଣିଷ ମାତ୍ରେ ହିଁ ଭୁଲ କରିବାଟା ସ୍ୱାଭାବିକ। ହେଲେ ସେଇ ଭୁଲକୁ ଜାଣିଲା ପରେ ତାକୁ ସୁଧାରି ନେବା ବୁଦ୍ଧିମତା। ତେବେ ଆସନ୍ତୁ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଏ ସୁନ୍ଦର କବିତା ଭୁଲ। କେବେ ଜଣାତରେ ହେଉ ବା ଅଜାଣତରେ, କେବେ ଜଣାତରେ ତ କେବେ ଅଜାଣତରେ, କେବେ କର୍ମରେ ହେଉ କେବେ କେବେ ବଚନରେ, କେବେ କର୍ମରେ ହେଉ ତ କେବେ ବଚନରେ, ଭୁଲ ହୋଇଯାଏ ଅନେକ ଏମିତି ଜୀବନରେ, ଭୁଲ ହେଇଯାଏ ଅନେକ ଏମିତି ଜୀବନରେ। କିଏ ବା ଅଛି କୁହ ଏମିତି, କିଏ ବା ଅଛି କୁହ ଏମିତି ଯିଏ ଭୁଲ କରିନଥିବ କେବେ ସେମିତି? କିଏ ବା ଅଛି କୁହ ଏମିତି ଯିଏ ଭୁଲ କରିନଥିବ କେବେ ସେମିତି ଜୀବନରେ? ହେଲେ ଭୁଲ କରି ନ ମାନିବାଟା, ଭୁଲ କରି ନ ମାନିବାଟା ନିହାତି ଅପରାଧ। ଆଉ ଭୁଲ କରିଲେ ବାରମ୍ବାର, ଭୁଲ କରିଲେ ବାରମ୍ବାର ସେ ଆବୋରି ବସିବ ଆମ ଚିନ୍ତା ଚେତନା ସଂସ୍କାର। ଭୁଲ କରିଲେ ବାରମ୍ବାର ସେ ଆବୋରି ବସିବ ଆମ ଚିନ୍ତା ଚେତନା ସଂସ୍କାର, ପରିଚାୟକ ହେଇଯିବ ଆମ ଆଚାର ବିଚାର, ଆମ ବ୍ୟକ୍ତିତ୍ୱର। ଭୁଲକୁ ନ ସୁଧାରିଲେ, ଭୁଲକୁ ନ ସୁଧାରିଲେ ସେ ତ ଅଗ୍ନିର ସ୍ଫୁଲିଙ୍ଗ ପରି ଜାଳି ଚାଲିବ ତିଳ ତିଳ ଆମ ଅନ୍ତର। ହେଲେ ଭୁଲକୁ କଲେ ଅସ୍ୱୀକାର, ଭୁଲକୁ କଲେ ଅସ୍ୱୀକାର, ପ୍ରାୟଶ୍ଚିତ କରିବାକୁ ପଡ଼ିବ ନିଶ୍ଚିତ କେବେ ନା କେବେ ଥରେ। ଭୁଲକୁ ସ୍ୱୀକାର କରିନେବାଟା ନମ୍ରତା, ଭୁଲକୁ ସ୍ୱୀକାର କରିନେବାଟା ନମ୍ରତା, ଆଉ ସୁଧାରି ନେବାଟା ବୁଦ୍ଧିମତା। ହେଲେ ବନ୍ଧୁ, ଅନ୍ୟର ଭୁଲକୁ ବି, ଅନ୍ୟର ଭୁଲକୁ ବି ଗ୍ଲାନି ନ ରଖି ଅନ୍ତରରେ, ଅନ୍ୟର ଭୁଲକୁ ବି ଗ୍ଲାନି ନ ରଖି ଅନ୍ତରରେ କ୍ଷମା ଦେବାଟା ମହାନତା। ଧନ୍ୟବାଦ ବନ୍ଧୁ। ଆଶା କରେ ମୋ କବିତା ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁବ। ଭଲ ଲାଗିଲେ ମତାମତ ଜଣାଇବା ପାଇଁ ଅନୁରୋଧ। ତଳେ ଥିବା ଲାଲ ସ୍ପର୍ଶ, ଲାଲକୁ ସ୍ପର୍ଶ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଗପ କବିତା ଠିକ୍ ସମୟରେ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ରହୁଛି, ନମସ୍କାର।